କରୋନା ଯୋଗୁଁ ବ୍ୟବସାୟୀ ନାହିଁ। ଦିନସାରା 8ରୁ 10 ଗ୍ଲାସ୍ ଚା ବିକ୍ରି କରିବା ସ୍ୱପ୍ନ। ଲୋକେ ତ ବାହାରକୁ ଆସୁନାହାନ୍ତି ଚା ପିଇ ପକେ, କିନ୍ତୁ ସେପଟେ ଚାହା କ୍ଷୀର ଗ୍ୟାସ୍ କିଣିବାକୁ ପଡ଼ୁଛି। ବିକ୍ରି ନହେଲେ ତିଆରି ହୋଇଥିବା ଚାହା ବି ନଷ୍ଟ ହୋଇଯାଉଛି। ଆଖିରେ ଲୁହ ଚକାଇ କହିଛି ଝାଡ଼େଶ୍ୱର ଛକରେ ଚା ବିକ୍ରି କରୁଥିବା ଦଶମ ଶ୍ରେଣୀର ଛାତ୍ରୀ ସ୍ନେହଲତା। ଫୋନିରେ ତାଙ୍କର ଘରଦ୍ୱାର ଉଜୁଡ଼ି ଯାଇଥିଲା, ତାପରେ କରୋନା ପ୍ରଭାବ ଯୋଗୁଁ ଆର୍ଥିକ ପରିସ୍ଥିତି ଭୁଶୁଳି ପଡ଼ିଛି। ପରିବାରର ବୋଝ ବାପା ମା, ଭାଇ ଭଉଣୀ ଓ ପରିବାରକୁ ମିଶାଇ 6 ଜଣ। ଏବେ ସ୍ନେହଲତା ଚା ବିକୁଥିବା ବେଳେ ଭାଇ ଭଉଣୀ ସହଯୋଗ କରୁଛନ୍ତି। ସ୍ନେହଲତାର ଭାଇ ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଦୁଇ ଭଉଣୀ ପଞ୍ଚମରେ ପଢ଼ୁଛନ୍ତି। ତେବେ ଯଦି କୌଣସି ବଦାନ୍ୟ ବ୍ୟକ୍ତି କି ରାଜ୍ୟ ସରକାର ଆମ ପରିବାରକୁ ସହାୟତା କରନ୍ତେ, ତାହେଲେ ଆମେ ଆଗକୁ ଆହୁରି ପାଠ ପଢ଼ିବୁ ବୋଲି କୋହଭରା କଣ୍ଠରେ କହିଛନ୍ତି। କୌଣସି ପ୍ରକାର ଗୋଟେ ଲୋନ୍ କରାଇଦେଲେ ଆମ ଘର ସୁବିଧା ହେଇଗଲେ ମୁଁ ଅଟୋମେଟିକ୍ ଲୋନ୍ ସୁଝିବି, ମୁଁ ଦୋକାନ କରିବି, ଲୋନ୍ ସୁଝିଦେବି, କିଛି ଅସୁବିଧା ନାହିଁ। ତାପରେ ତିନି ଥର ଇନକ୍ୱାରି ହେଇଛି, ଇନକ୍ୱାରି ବି କିଛି ମିଳିନି। ପାଠ ପଢ଼ୁଛି, ପାଠ ଆଗକୁ ବି ପଢ଼ିବି, ବାପା ପଢ଼େଇ ବୋଲି ତ ଲାଗିଛନ୍ତି। ବାପା ଯେମିତି ହେଲେ ଯେକୌଣସି ଚାକିରି କର ବସି ପାଠ ପଢ଼େ ବୋଲି କହୁଛନ୍ତି। ସରକାରଙ୍କ ତ କିଛି ସାହାଯ୍ୟ ମିଳିନି, ଦୋକାନ ଯେତିକି ବେପାର ହେଉଛି ଆମେ ସେତିକି ଚଳୁଛୁ। ଏବେ ତ ପାଠ ପଢ଼ୁଛି, ବାବାଙ୍କ ବି ଇଚ୍ଛା ଆଗକୁ ପାଠ ପଢ଼ିବି। ସେପଟେ ଏହି ଦୃଶ୍ୟକୁ ଦେଖନ୍ତୁ, କିଭଳି ଦୟନୀୟ ଅବସ୍ଥାରେ ହନ୍ତସନ୍ତ ହୋଇ ଜରି ପାଲ ତଳେ ଆଶ୍ରୟ ନେଉଛନ୍ତି ପରିବାର ଲୋକେ। ତିନି ଭଉଣୀ ସହ ଗୋଟିଏ ଭାଇ ଓ ବାପା ମା ଅତି ଦୁର୍ଦ୍ଦିନରେ ଜୀବନ ବିତାଉଛନ୍ତି। ମହାବାତ୍ୟା ଫୋନିରେ ଘର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ବେଳେ ଜରି ପାଲ ଟାଣି ଖରା ବର୍ଷାରେ ଦିନ କାଟୁଛନ୍ତି ପରିବାର ଲୋକେ। ଫୋନିରେ ଘର ଭାଙ୍ଗି ଯାଇଥିବା ବେଳେ ସରକାରୀ ବାବୁମାନେ ଆସିଥିଲେ ଫଟୋ ଉଠାଇ କ୍ଷୟକ୍ଷତି ଆକଳନ କରିବାକୁ, କିନ୍ତୁ ସରକାରୀ ସହାୟତା ବଦଳରେ ତାଙ୍କୁ ଏଯାବତ ମିଳିଚାଲିଛି ପ୍ରତାରଣା। ଏପରିକି ମଳତ୍ୟାଗ କରିବାକୁ ପାଇଖାନା ଅବସ୍ଥା ମଧ୍ୟ ଶୋଚନୀୟ। ଫୋନି ବାତ୍ୟା ଯିବାକୁ 1 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, କିନ୍ତୁ ଅବସ୍ଥା ଯଥାପୂର୍ବ ତଥାପର। ଫଟୋ ଫଟୋ ଉଠାଇଥିଲେ ଯେ କିଛି କାଇଁ ଆସିନି, ତ ଆମେ ତ ଜାଣିନି ସେ ଆଇନ ମୁଣ୍ଡ ବିଷୟରେ। ମୁଁ ଆଉ ଥରେ ଦୁଇ ଥର କହିଲି, ଆମେ ବି ହଇରାଣ ହେଉଛୁ, ଘଡ଼ଘଡ଼ି ଫଡ଼ଘଡ଼ି ମାରିଲେ। ଘରେ ଥରେ ମାରିଲା ଯେ ବାପ ଝିଅ ହେଇ 3-4 ଜଣ ପଡ଼ିଲୁ, ମୁଦିରେ ମାଡ଼ ହେଲା, ଘରେ ମାଡ଼ ହେଲା, ଘଡ଼ଘଡ଼ି ଫାଙ୍କ ଭିତରେ ପଶିଗଲା ବିଜୁଳି, ହଇରାଣ ହେଲୁ, ଜରି ଗୁଡ଼ି ତା ଭିତରେ ରହିବୁ। ଆମେ ପୁରୀଟାରେ ଥାଇକି ବି କୌଣସି ପ୍ରକାର ସହାୟତା ପାଇପାରୁନୁ, ମାନେ ମୁଦ୍ରା ଲୋନ୍ ଆସୁଛି, ଇଏ ଲୋନ୍, ସିଏ ଲୋନ୍, ଯେକୌଣସି ବ୍ୟାଙ୍କକୁ ଯାଉଛୁ ସେମାନେ ମନା କରୁଛନ୍ତି ସବୁପ୍ରକାର। ତାପରେ ଘର ବାବଦକୁ ସବୁ ପ୍ରକାର ଯେଉଁ ସୁବିଧା ଯେମିତି ମିଳୁଛି, କିଛି କୌଣସି ପ୍ରକାର ସୁବିଧା ପାଉନୁ ଆଉ। ସରକାର ଯାହା ଜାଣିଲେ ସେ କଥା ଯାହା କରିବେ ଆଉ। ଖେଳକୁଦ ସମୟରେ ଶିଶୁମାନଙ୍କ ଉପରେ ପରିବାରର ବୋଝ ନିଶ୍ଚିତ ଭାବେ ଶୈଶବ ଜୀବନ ଉପରେ ପକାଇଥାଏ ବଡ଼ ପ୍ରଭାବ। ତେବେ ସରକାର ଏନେଇ କି ପଦକ୍ଷେପ ନେବେ ତା ଉପରେ ରହିବ ସମସ୍ତଙ୍କ ନଜର। ତେବେ ଯଦି ପୁରୀ ସହରରେ ଚଳୁଥିବା ଲୋକଙ୍କ ଏମିତି ଅବସ୍ଥା, ତେବେ ଗ୍ରାମାଞ୍ଚଳରେ ଫୋନି ବାତ୍ୟାରେ ଉଜୁଡ଼ି ଯାଇଥିବା ଲୋକଙ୍କ ଅବସ୍ଥା କିଭଳି ତାହା ଆପଣ ବିଚାର କରନ୍ତୁ। ପୁରୀରୁ ଭିଡିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।